ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏନ୍ କ୍ରିଏସନ୍ର ତେଢ଼ା କଥା କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥି ଭାବେ ଆମେ ଯାହାକୁ ପାଇଛେ, ସେ ଜଣେ ଫାଷ୍ଟଫୁଡ଼୍ ସପ୍ ଓନର୍। ତାଙ୍କ ନାଁ ହେଉଛି ସୁଶାନ୍ତ ପିଙ୍ଗୁଆ। କଟକ ସାଲେପୁର ଅଞ୍ଚଳରେ ତାଙ୍କର ଏକ ଫାଷ୍ଟଫୁଡ଼୍ ସପ୍ ଅଛି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ନମସ୍କାର ସୁଶାନ୍ତ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପୁରା ନାଁ? ନମସ୍କାର। ମୋ ପୁରା ନାଁଟା ହେଲା ସୁଶାନ୍ତ ପିଙ୍ଗୁଆ, ବ୍ରାକେଟରେ ସୁସା। କଟକ ସାଲେପୁରରେ ଯାହାକୁ ପଚାରିବେ, ସୁସା ଭାଇଙ୍କ ଫାଷ୍ଟଫୁଡ଼୍ ଦୋକାନ କେଉଁଟା, ସମସ୍ତେ କହିଦେବେ। ଆଚ୍ଛା, ଆପଣଙ୍କର ଏଇ ଅଦ୍ଭୁତ ନାଁ ସୁସା ଭାଇ କ'ଣ ପାଇଁ? ଆରେ, ସେ କଥା କ'ଣ କି, ମୁଁ ଯେତେବେଳେ ଫାଷ୍ଟ ମୋ ସପ୍ ଖୋଲିଥିଲି, ସେତେବେଳେ ମୁଁ ନିଜେ କରୁଥିଲି। ବେଳେବେଳେ କଲାବେଳେ କ'ଣ ହୁଏ ନା, ରାଗ ଟିକେ ଅଧିକା ହେଇଯାଏ। ତ ଠିକ୍ ଲୋକମାନେ କ'ଣ କରନ୍ତି ନା, ଖାଇଲା ବେଳେ ସୁ ସା ସୁ ସା ହେଉଥାନ୍ତି, କିନ୍ତୁ ଟେଷ୍ଟ କମି ନଥାଏ ମୋ ଖାଦ୍ୟର। ସୁ ସା ସୁ ସା ହେଉଥାନ୍ତି। ଠିକ୍ ଏମିତି ଦିନେ କ'ଣ ହେଲା ନା, ଗୋଟେ ଲୋକ ଖାଉ ଖାଉ ହଠାତ୍ କିନି ଡାକିଦେଲା, "ଆରେ ସୁସା ଭାଇ, କି ରାଗ କରିଛ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।" ସେଇ ଦିନଠୁ ରହିଯାଇଛି ସୁସା ସୁସା। ଆଉ କ'ଣ କରିବା ଆଉ, ସୁସା ଭାଇ ଆଉ। ଆପଣଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଅଛି। ଆପଣ କୁଆଡ଼େ ସବୁ ଦୋକାନୀମାନଙ୍କଠୁ ଅଧିକ ରେଟ୍ ନିଅନ୍ତି। କଥା କ'ଣ କି, ମୁଁ କାହିଁକି ବି ନ ନେବି? ଆରେ, ଆଗରୁ ତେଲ ରେଟ୍ ଥିଲା 80 ଟଙ୍କା, 85 ଟଙ୍କା। ଏବେ କେତେ ହେଲାଣି? 110। ଚିକେନ୍ ଥିଲା 100 ଟଙ୍କା, ଏବେ ଆସିକି ହେଲାଣି 150। ଆଉ ମୁଁ ଯଦି ସବୁ ଏଇଭଳିଆ ଫ୍ରିରେ ଦେଇଦେବି, ମୁଁ କ'ଣ ପାଇବି? ତାହେଲେ ନିହାତି ଅଧିକା ରେଟ୍ ନେବି। ଆଚ୍ଛା, ସମସ୍ତ ଦୋକାନୀ ମଧ୍ୟ ସେଇ ପ୍ରଡ଼କ୍ଟ ୟୁଜ୍ କରନ୍ତି, କିନ୍ତୁ ତାଙ୍କ ରେଟ୍ ଅପେକ୍ଷା ଆପଣଙ୍କ ରେଟ୍ କ'ଣ ପାଇଁ ଅଧିକ? ଆରେ, ହେଲେ ସୁସା ଭାଇ ସର୍ଭିସଟା କେଉଁଠି ପାଇବେ? ଥରେ ଚାଲନ୍ତୁ ସୁସା ଭାଇ ଫାଷ୍ଟଫୁଡ଼୍ ଦୋକାନକୁ। 15 ବାଇ 10 ସ୍କୋୟାର ଫୁଟ୍ର ଲମ୍ବା ହଲ୍, ତା ସହିତ ନାଲି ନେଳି ରଙ୍ଗର ବିଭିନ୍ନ ପ୍ରକାର ଲାଇଟ୍, ୱାଲ୍ ରଙ୍ଗ ଦେଇଛି, 24 ଘଣ୍ଟା ମ୍ୟୁଜିକ୍, ଛଅଟା ଟେବୁଲ୍ ଫ୍ୟାନ୍କୁ ଛଅଟା ସିଲିଂ ଫ୍ୟାନ୍, ଥଣ୍ଡା ପାଣି। ଏମିତି କେଉଁଠି ପାଇବେ? ଆଉ ଗୋଟେ କଥା, କ୍ୟାମେରା ଏଠି କେଉଁଠି ଲାଗିନି ତ? ସେ କଥା କ'ଣ କି, ମୋ ଦୋକାନ ପଛପଟେ ବ୍ୟାକ୍ ସାଇଡ଼୍ର ବି ଦୁଇଟା ଟେବୁଲ୍ ପଡ଼ିଛି, ବୁଝିଲେ? ସେଇଟା କ'ଣ ପାଇଁ? କ'ଣ ଆପଣ ବୁଝିପାରୁନାହାନ୍ତି କହିଲେ? ଆରେ, ସେଟା ପା ଡବଲ୍ ଫାଇଦା। ଦିନରେ ପ୍ରେମୀ ଯୁଗଳ ଆଉ ରାତିରେ, ବୁଝିପାରିଲେନି? ଆରେ, ଅବକାରୀ ଜଳ ପା। ଆପଣ କ'ଣ ସେସବୁ ବି ରଖନ୍ତି? କ'ଣ ଆପଣ, ମୁଁ ବୁଝିପାରୁନି। ଆରେ, ଆଜିକାଲି କିଏ ନ ରଖୁଛି ଆଉ କିଏ ନ ପିଉଛି? ଆଉ ମୁଁ ରଖିଦେଲି ପାପ ହେଇଗଲା? ଆରେ, ଏଠି ବା ସମସ୍ତେ ଗୋଟେ ଗାଈର ଗୋବର। ଆପଣଙ୍କ ଫାଷ୍ଟଫୁଡ଼୍ ଏମିତି କ'ଣ ଅଛି କି ଲୋକ ଏତେ ଅଧିକ ରେଟ୍ ଦେଇକି ଏତେ ସମୟ ମଧ୍ୟ ଅପେକ୍ଷା କରିଥାନ୍ତି? ବାସ୍, ଖେଳ ତ ସେଇଠି। ଆରେ, ମୋର ଲକ୍ଷ୍ୟ କଷ୍ଟମର ସାଟିସ୍ଫ୍ୟାକ୍ସନ୍। ସପୋଜ୍, ଆରେ, ଗୋଟେ ରୋଲ୍ ଦୋକାନର ଦାମ କେତେ? 60 ଟଙ୍କା। କିନ୍ତୁ ସୁସା ଭାଇ ଫାଷ୍ଟଫୁଡ଼ରେ 30ରୁ ନେଇକି 60 ଯାଏ ଅଛି। ଆଚ୍ଛା, କେମିତି? ଦେଖନ୍ତୁ, ସପୋଜ୍ ଗୋଟେ ପିଲାର ଜନ୍ମଦିନ ଅଛି। ତାର ସାଙ୍ଗ ସାଙ୍ଗ ସବୁ ସାଙ୍ଗମାନେ କ'ଣ କହିଲେ ଯେ ଆମେ ଆଜି ରୋଲ୍ଟେ ଖାଇବା। କିନ୍ତୁ ସେ ପିଲାର ଉଦ୍ଦେଶ୍ୟ କ'ଣ? ଅଳ୍ପ ପଇସାରେ କେମିତି ସବୁ କିଛି ହେଇଯିବ। ତ ସିଏ କ'ଣ କଲା ନା, ମୋତେ ଫୋନ୍ କରିବ କି, "ସୁସା ଭାଇ, ଆଉ ଆଜି ମୋ ସାଙ୍ଗ ଯାଉଛନ୍ତି 20 ଜଣ, ଆଉ ତୁମେ ଟିକେ 40 ଟଙ୍କା ଭିତରେ ରୋଲ୍ ବନେଇଦେବ।" ମୋର କ'ଣ ଅଛି? ମୋର ପଇସା ପାଇଲେ ଗଲା। ସେ 40 ଟଙ୍କା ଖାଉ କି 30 ଟଙ୍କା ଖାଉ, ସଇଲା। ସେଇ ହିସାବର ବନେଇଦେଲି ଆଉ। ବାह, ଚମତ୍କାର! ଆପଣଙ୍କ ଫାଷ୍ଟଫୁଡ଼୍ ନାଁ ସୁସା ଭାଇ ଫାଷ୍ଟଫୁଡ଼୍, କିନ୍ତୁ ଆପଣ ଲୋକଙ୍କୁ ବହୁତ ସମୟ ପାଇଁ ଅପେକ୍ଷା କରାନ୍ତି। କ'ଣ ପାଇଁ ସେଟା? କି କଥା ଆପଣଙ୍କର କହିଲେ? ଆଉ କ'ଣ ଆଗରୁ ବନେଇକି ରଖିଦେବି ନା କ'ଣ, ଯେ କଷ୍ଟମର ଆସିବେ, "ନିଅନ୍ତୁ ଆପଣଙ୍କର ଚାରିଟା ରୋଲ୍ ଆଉ ଦୁଇଟା ଚାଉମିନ୍"? କି କଥା ଆପଣଙ୍କର କହିଲେ? ଆରେ, ଦୋକାନ ସିଏ ଆସିବା ପୂର୍ବରୁ ଆଗରୁ ତ କେହି ଦୋକାନରେ ଥିବେ, ତାର ବି ଅର୍ଡ଼ର ଥିବ। ଆଇଦର ପାର୍ସଲ୍ ପାଇଁ ହଉ, ନହେଲେ କିଏ ଦୋକାନରେ କଷ୍ଟମର ବସିଥିବ ନା, କହିଦେବେ କଷ୍ଟମର, "ଆପଣ ପଳାନ୍ତୁ, ମୋ ଦୋକାନରେ ଭିଡ଼ ଅଛି।" ସେ ଦିନେ ସେ ଆଉ ଦିନେ ସେ ଲୋକ ଆସିବ ମୋ ଦୋକାନକୁ? କଥା କହିଲେ ଆପଣ। ମୋ ଆଉ ରହିବ ସୁସା ଭାଇ ଦୋକାନ ନା ଆଉ ରହିବ? ସୁଶାନ୍ତ ବାବୁ, ଆମେ ଶୁଣିଛୁ ଆପଣଙ୍କ ପାଖରେ କ'ଣ ଭେରାଇଟି ଭେରାଇଟିର ଫାଷ୍ଟଫୁଡ଼୍ ଆଇଟମ୍ ମିଳେ। ହଁ, ନିଶ୍ଚିତ। ଆରେ, ସେଇଥିପାଇଁ ତ ସୁସା ଭାଇ ଦୋକାନର ଗହଳି ଅଧିକା। ମୋ ପାଖରେ ଯେଉଁ ଆଇଟମ୍ଟା ମିଳେ, ସାଲେପୁର କ'ଣ, ଟୋଟାଲ୍ ଓଡ଼ିଶାରେ ବି ଚାହିଁଲେ ଆପଣ ପାଇବେନି। ଆଚ୍ଛା, ଆପଣଙ୍କ ପାଖରେ କି ଆଇଟମ୍ ଏମିତି ମିଳେ କି ଯାହା ଓଡ଼ିଶାରେ କାହା ପାଖରେ ମିଳେନି? ଆରେ, ଏମିତି ତ ନର୍ମାଲ୍ ଆଇଟମ୍ ବହୁତ କିଛି ମିଳେ, କିନ୍ତୁ ସୁସା ଭାଇର କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ଯେମିତିକି chicken good morning, chicken good afternoon, chicken good evening, chowmein Jamaica, chowmein ସାଉ ସାଉ, ଏଇଭଳି। ଆଉ ତା ବ୍ୟତୀତ ମୋର ଟିକେ ସିଜିନ୍ ବେପାରୀ ବି ଅଛି। ସିଜିନ୍ଟା କ'ଣ ଜାଣିଛନ୍ତି? Chicken winter, chicken hot, chicken rainy rainy. ତାହା ବ୍ୟତୀତ ଆହୁରି ବି କିଛି ଅଛି, ଚିକେନ୍ ପେରି ପନା, ଚିକେନ୍ ପେରି ପେରି, ମାଂସ ଫୁସଫୁସ୍। ଏମିତି ବହୁତ କିଛି। ଆଚ୍ଛା, ଆପଣଙ୍କ ଦୋକାନ ତ ସକାଳ 5ଟାରେ ଖୋଲା, କିନ୍ତୁ ଚିକେନ୍ ସପ୍ ସକାଳ 7ଟାରେ ଖୋଲା। କେଉଁଠୁ ଆପଣ ଚିକେନ୍ ଆଣିକି ଚିକେନ୍ ଏ ପ୍ରକାର ଏତେ ପ୍ରକାର ଭେରାଇଟି ଆଇଟମ୍ କରନ୍ତି? ଆରେ, ସେଇଥିପାଇଁ ତ ଚିକେନ୍ ଗୁଡ୍ ମର୍ଣ୍ଣିଂ। କଥା କ'ଣ କି, ଆମ ଗାଁରେ ଗୋଟେ ନଟିଆ ବୋଲି ପିଲାଟେ, ମୋ ସାନ ଭାଇ ଭଳିଆ, ସେ ଗୋଟେ ବ୍ରଏଲର ଫାର୍ମଟେ କରିଛି। ସକାଳୁ ସକାଳୁ ସେ କ'ଣ କରିଥାଏ ନା, ରାତିରୁ ତାର ଯେଉଁ କୁକୁଡ଼ା ମରିଯାଇଥାଏ, ମୁଁ ତାକୁ ସକାଳୁ ସକାଳୁ 4ଟା ବେଳକୁ ଯାଇକି ନେଇକି ପଳେଇ ଆସିଥାଏ। ଆ ଦେ, ଆଣିକି କରିକି ତ ତେଲରେ ତ ଯିବ, ଆଉ ଦେ କରିକି ଦେଇଦିଅ, ଆଉ କ'ଣ ଅଛି। ସୁଶାନ୍ତ ବାବୁ, ଗ୍ରାହକ ଭଗବାନ। ଆପଣଙ୍କ ଗ୍ରାହକକୁ ଏଇଭଳି ଠକନ୍ତି ମଲା ଚିକେନ୍ ଦେଇକି? ତାମାନେ ଆପଣ ଯେଉଁଠିକି ଯାଉଛନ୍ତି ଫାଷ୍ଟଫୁଡ଼୍ ଖାଇବାକୁ, ସେ ଆପଣଙ୍କ ଆଗରେ ପୁରା କ'ଣ ପୁରା ମାରିକି ଦେଉଛି ସେଇଠି ଆପଣଙ୍କ ଆଗରେ? ହେଁ, ସବୁ ତ ମଲା। ସିଏ ଯେଉଁଟା ଆଣିଛି ତାକୁ ସିଏ ମଣିଷ ମାରୁଥିବ, ନହେଲେ ସେ କୁକୁଡ଼ା ନିଜେ ମରିଗଲା, ଅସୁବିଧା କ'ଣ? ଆରେ, ତେଲରେ ଛାଣିଦେଲେ ପବିତ୍ର ସବୁ। ତାହେଲେ ତମକୁ ଯିଏ ପକୋଡ଼ା ପକୋଡ଼ା କି ଯିଏ ଲେଗ୍ ପିସ୍ ଦେଉଥିବ, ତମର କାଳେ ସେ ତମ ପ୍ଲେଟ୍ରେ କାଳେ ସେ ଦୌଡ଼ୁଥିବ। ଆଉ ସବୁ ତ ମଲା, କେହି ବଞ୍ଚିଲା ନୁହେଁ, ସବୁ ମଲା। ମଲା ପରେ ହିଁ ଆମେ ତମକୁ ଦମୁ। ବଞ୍ଚିଲା କାହାକୁ ଦିଆଯାଏ, ଶୁଣିଛନ୍ତି ଆପଣ? ଆପଣ ଗଲେ ଆପଣଙ୍କୁ ସେଠି ପୁରା ଫାଷ୍ଟଫୁଡ଼ ଦୋକାନରେ ସେ କୁକୁଡ଼ା ମାରିକି ଦବ, ଆପଣ ଖାଇବେ? କି କଥା! ଆପଣ ବୋଧେ ଯାଆନ୍ତିନି ବୋଧେ ବେଶୀ ଆଉ। ଆଚ୍ଛା, ଆପଣଙ୍କ ନାଁରେ ଅନ୍ୟ ଏକ ଅଭିଯୋଗ ଅଛି, ଆପଣ କୁଆଡ଼େ ନିମ୍ନମାନର ତେଲ ୟୁଜ୍ କରୁଛନ୍ତି। ଆପଣଙ୍କୁ ସବୁ ଏତେ କଥା କହୁଛି କିଏ, ମୁଁ ବୁଝିପାରୁନି। ସେଇ ଶଙ୍କରା କହିଥିବ, ଆଉ ସେଇ ଶଳା କହିଥିବ। ଆରେ, ସେ କଥା କ'ଣ କି, ସେ ଆସିଲା ଦିନ ମୋ ଦୋକାନକୁ, ଆଉ ସୁସା ଭାଇ, ଗୋଟେ 50 ଟଙ୍କା ଦେଇକି ଚାଉମିନଟେ ଦିଅ। ମୁଁ କହିଲି, ହଉ ନେ। ସେ ଶଳାଟି କ'ଣ କଲା ନା, ମୁଁ ଚାଉମିନ ଯେଉଁ ବନଉଥାଏ, ମୋ ପାଖରେ ଆସିକି ଛିଡ଼ା ହେଲା। ଛିଡ଼ା ହେଇକି ଦେଖିଲା ମୁଁ କ'ଣ କ'ଣ ସବୁ ପକାଉଛି। ସେଇଠୁ ମୁଁ କ'ଣ କଲା, 50 ଟଙ୍କା ଚାଉମିନ ମୋର ମୁଚି ଗୋଲ୍ଡ ତେଲରେ ବନେଇଲି। ସିଏ ଦେଖିକି କହୁଛି, ସୁସା ଭାଇ, ସୁସା ଭାଇ, ତୁମେ କ'ଣ ଏଇ ମୁଚି ଗୋଲ୍ଡ ତେଲରେ ରୋଷେଇ କରୁଛ? ଖାଇଲେ ପେଟ ଖରାପ ହେବନି? ମୁଁ କହିଲି, ହଉ ଠିକ୍ ଅଛି, 80 ଟଙ୍କା ଚାଉମିନ ଖା, ରନଫ୍ଲାୱାରରେ ବନେଇବି। ସେଇଠୁ ସିଏ ଛୁଆ କ'ଣ କହୁଛି ନା, ଦେଖିଲା ଯେମିତି ଏଟା 50, ସେଟା 80, ସାଙ୍ଗେ ସାଙ୍ଗେ ନା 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 ନା, ଥାଉ, ବନେଇ ସାରିଲଣି ତ ଥାଉ, ଆଉ କୋଉଦିନ ଆସିଲେ ଟେଷ୍ଟ କରିବି, ଥାଉ ଥାଉ ଥାଉ। एकदम इन्होंने ଏଇ ହେଲା वक्त କଥା। बदल ଆଉ दिया, କ'ଣ ଭାଇ जज्बात ମୋର बदल ଭୁଲ दिए, ଥିଲା, କୁହ। जिंदगी बदल दी। ସୁଶାନ୍ତ ବାବୁ, ଆମେ କ'ଣ ଶୁଣିଛୁ ଆପଣଙ୍କର ଥରେ କାହା ସହିତ ଗୋଟେ ଝଗଡ଼ା ହେଇଥିଲା, ଏହା କ'ଣ ସତ? ଆରେ, ଏକଥା ବି ତମେ ଜାଣି ନେଇଛ? ଶୁଣ, ଗୋଟେ ବଢ଼ିଆ ମଜା କଥା। ଆରେ, ସିଏ କଥା କ'ଣ କି, ସିଏ ମୋ ଦୋକାନକୁ ଗୋଟେ ପିଲାଟେ ଆସିଲା, ଗୋଟେ ଦିନ ଆସିଲା। ଆସିକି ମୋତେ କହିଲା, ସୁସା ଭାଇ, ଗୋଟେ ଚାଉମିନଟେ ଦିଅ। ମୁଁ ସେ ପିଲାକୁ ଚିହ୍ନି, ନୂଆ ଆସିଥିଲା ବୋଧେ ସେ, କି ଚାଉମିନଟେ ମାଗିଲା। ମାଗିଲା ପରେ ତାକୁ ଚାଉମିନଟେ ଖାଇତେ ଦେଲି। ଚାଉମିନଟେ ଖାଇତେ ବନେଇକି ସାରିଲା ପରେ, ଦେଲା ପରେ, ସେ ଛୁଆଟି ମୋତେ କ'ଣ କହୁଛି ନା, 10 ମିନିଟ୍ ପରେ ଆସିକି, ଭାଇ ଟିକେ ଚିଲି ସସ୍ ଦେଲ, ଭାଇ ଟିକେ ଟମାଟୋ ସସ୍ ଦେଲ, ଭାଇ ଟିକେ ୱାଷ୍ଟାର୍ଡ଼ ସସ୍ ଦେଲ। ଆରେ, ସିଏ କି ସସ୍? ଲାଷ୍ଟକୁ ଆସିକି ମାଗୁଛି କ'ଣ ଚିଜିଲିଂ ସସ୍। ଚିଜିଲିଂ ସସ୍ଟା କ'ଣ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସେ ଚିଜିଲିଂ ସସ୍ଟା କ'ଣ। ମୁଁ ଅନେଇଲି, ତାପରେ ଦେଖିଲି, ମୁଁ କହିଲି, ନା ନା, ସେ ସସ୍ କିଛି ମିଳୁନି। ପୁଣି ଆସିକି କହୁଛି, ଆ ଦୋକାନଟା କାହିଁକି କରୁଛ ତ, ସସ୍ ନା ଇଏ ନାହିଁ, କି ଦୋକାନ ତୁମେ କରୁଛ? ଆ ମୁଁ ତାକୁ ଭାଇ ଅନେଇକି ବୋଧେ ରହିଲି 5 ମିନିଟ୍ ଖଣ୍ଡେ, ତାକୁ ଅନେଇକି ହସିକି ରହିଲି। ଏଇ ଜନ୍ତୁଟା କିଏ, କେଉଁଠୁ ଆଇଲା? ମୋ ସାଙ୍ଗର ଆଉ ଗୋଟେ ଛୁଆଟେ ସେଠି ବସି କାମଟେ କରୁଥିଲା, ମୋ ଲେବର ଛୁଆଟେ। ପଚାରିଲି, କିଏ ରେ, ଏଇ ଛୁଆଟା କିଏ କିରେ? ସେ ଛୁଆଟି କହୁଛି, ଆରେ ଭାଇ, ତୁମେ ଆକୁ ଚିହ୍ନ ନା? ଏ ପା ଆମ ଗାଁ ସେଇ ଛୁଆଟା, ନଖି ନାନୀ ପୁଅ। ଏ ନଖି ନାନୀ ପୁଅ, ଏଇ ଯେଉଁ ମୁମ୍ବାଇରୁ ଯାଇଥିଲା କି ମୁମ୍ବାଇରୁ ଆସିଛି? ନା ହଁ। ବେ କେଉଁଠି କାମ କରୁଥିଲା କି? ଏ ସିଏ କେଉଁ ହୋଟେଲ ଲାଇନ୍ର ଥିଲା ପା। ରେ ରେ ରେ, ଶୁଣିଲା ବେଳକୁ ନା ତା ନାଁଟା କ'ଣ ନା ତା ନାଁ କ୍ଲିଣ୍ଟନ। କ୍ଲିଣ୍ଟନ କ'ଣ, ଦେଖିଲା ବେଳକୁ ତା ନାଁଟା ଆକ୍ଚୁଆଲି ହଗରା। କୁହନି କୁହନି ଭାଇ, ତା ସହିତ ଏଇ ହେଲା କଥା, ଝଗଡ଼ା, ଆଉ କିଛି ନାହିଁ। ତାର ଭୁଲ, ମୁଁ କ'ଣ କରିବି ମୋତେ କହିଲ? ଦେଖନ୍ତୁ, ଛୁଆ ମୁମ୍ବାଇ ଯାଇକି ତାଙ୍କ ନାଁ କ୍ଲିଣ୍ଟନ କରିଦେଉଛନ୍ତି, କିନ୍ତୁ ଅସଲ ନାଁଟି ହେଲା ହଗରା। ଆପଣଙ୍କ ନାଁରେ ଏକ ବଡ଼ ଅଭିଯୋଗ ଅଛି, ଆପଣ କ'ଣ ଚିକେନ୍ ଜାଗାରେ ସୋୟାବିନ୍ ଆଉ କର୍ଣ୍ଣଫ୍ଲାୱାର ଜାଗାରେ ବେସନ ୟୁଜ୍ କରୁଛନ୍ତି, ଏହା କ'ଣ ସତ? ଆରେ ନା, ସେ କଥା ନୁହଁ। ମେନ୍ କଥାଟା ଆଜ୍ଞା ଶୁଣନ୍ତୁ। ବେଳେ ବେଳେ ଗୋଟେ ଏମିତି ହେଇଯାଇଥିଲା ଆଜ୍ଞା। ସେ ଆକ୍ଚୁଆଲି ବେଳେ ବେଳେ ସେମିତି ହେଇଯାଏ। କହୁନାହାନ୍ତି ଆପଣ, ବର୍ଷା ହେଉଥାଏ ଗୋଟେ ଦିନ, କ'ଣ ହେଲା ନା, ଏମିତି ବର୍ଷା ହେଉଥାଏ, ଗୋଟେ ଲୋକ ଆସିଲା। ଆସିକି କହିଲା ଯେ ମୋତେ ଜଲ୍ଦି ଜଲ୍ଦି ତୁ ଟିକେ ଚିକେନ୍ ଚାଉମିନ୍ ଦେ। ମୁଁ କେଉଁଠୁ ଆଣିବି ଆଜ୍ଞା? କର୍ଣ୍ଣଫ୍ଲାୱାର ନାହିଁ କି ଚିକେନ୍ ବି ନାହିଁ। ମୁଁ କ'ଣ କରିବି ଆଜ୍ଞା, ବୁଝିପାରିଲିନି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କର୍ଣ୍ଣଫ୍ଲାୱାର ଜାଗାରେ ବେସନ ଆଉ ଚିକେନ୍ ଜାଗାରେ ମିଲ୍ ମିକର, ସେଇଟାକୁ ତୁମେ ସୋୟାବିନ୍ କହୁଛ, ମୁଁ ମୂର୍ଖ ଲୋକ ମିଲ୍ ମିକର କୁହେ, କ'ଣ କଲା, ତାକୁ କାଟିକି ପୁରା ଝାଲ ଫାଲ କରିକି ଦେଇଦେଲେ ଆଜ୍ଞା। କ'ଣ କରିବି ଆଜ୍ଞା? ସେଇଟା ଆକ୍ଚୁଆଲି ମାନେ ବେଳେବେଳେ ହେଇଯାଏ, ସବୁବେଳେ ଆଜ୍ଞା ସୁସା ଭାଇର ସେ କମ୍ପ୍ଲେନ୍ ନାହିଁ। ବେଳେବେଳେ କେମିତି ଗୋଟେ ହେଇଯାଏ ଆଜ୍ଞା, ଆଉ ଜିନିଷ ସରିଯାଇଥାଏ ସାର୍ ବର୍ଷା ପାଇଁ, ଆଉ କ'ଣ କରିମି ଆଉ ସାର୍, ପେଟ ପାଟଣା କଥା ଜାଣିଛନ୍ତି, ଆଉ କ'ଣ କହିମି। ଆଉ ଗୋଟେ ମଜା କଥା ଶୁଣନ୍ତୁ। ଦିନେ ମୋ ଦୋକାନଟା ଭାରି ଭିଡ଼ ଥାଏ, ଭିଡ଼ ମାନେ ପୁରା ପାଦ ଦେଇପାରିବେନି ଆପଣ, ସୁସା ଭାଇ ଦୋକାନ ନା। ଗୋଟେ ମଉସା ଜଣେ ଆଇଲେ, ହଁ 55-60 ଭିତରେ ବୟସ, 60-65 ଭିତରେ ବୟସ ହେବ। ଆସିଲେ, ଆସିକି କହିଲେ, ଆଉ ବାପା କ'ଣ ବନଉଛୁ? ମୁଁ କହିଲି, ଆଜ୍ଞା ଏଇଗୁଡ଼ା ସବୁ ବନଉଛି, ଚିକେନ୍ ପକୋଡ଼ା, ଚାଉମିନ୍ ଫାଉମିନ୍। ସେଠୁ କହିଲେ, ବାପା ଏଇ ଯେଉଁ ରୁଟି ସହିତ ଯେଉଁ କ'ଣ ବନଉଛୁ ସେଇଟା ମୋତେ ଦେ। ମୁଁ କହିଲି, ହଉ ଠିକ୍ ଅଛି ମଉସା, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଦେଉଛି। ମୁଁ କ'ଣ କଲା, 15-20 ମିନିଟ୍ ଭିତରେ ତାକୁ ବନେଇକି ଦେଇଦେଲି। ମୋ ଦୋକାନ ଭାରି ଭିଡ଼ ଥାଏ, ମୁଁ ସେଥିପାଇଁ ତାଙ୍କୁ ଆଉ ଲକ୍ଷ୍ୟ କରିପାରି ନାହିଁ। ମଉସା ତାଙ୍କର ଖାଇଲେ, ମୁଁ ମୋର ଅଲଗା କାମରେ ବ୍ୟସ୍ତ ରହିଗଲି। ଶେଷରେ କ'ଣ ହେଇଛି ନା, ସେ ଲୋକ ଖଣ୍ଡିକ ଲାଷ୍ଟକୁ ମୋ ମଉସା ପଇସା ଦେଇତେ ଆସିଛି ମୋତେ କି ବାପା ପଇସା ନେ। ପଇସା ଦେବା ଟାଇମ୍ର ମୁଁ କହିଲି, ମଉସା ଟେଷ୍ଟଟା ବଢ଼ିଆ ହେଇଛି। ସିଏ ଆଜ୍ଞା ଏଇ କଥା ମୋତେ କହୁଛନ୍ତି କି ବାପା ସେ ଯେଉଁ ଚିକେନ୍ ରୁଟିଟା ଟେଷ୍ଟ ବଢ଼ିଆ ହେଇଛି, କିନ୍ତୁ ଯଦି ସେ କାଗଜଟା ନଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ମଧ୍ୟ, ଆପଣ ନିମ୍ନମାନର ସସ୍ ୟୁଜ୍ କରୁଛନ୍ତି ଆଉ ସସ୍ ମଧ୍ୟରେ ପାଣି ମଧ୍ୟ ଦେଉଛନ୍ତି, ଏଇଟା କ'ଣ ସତ? ଆରେ ସେ କଥା କ'ଣ କି, ଆପଣ ବିଶ୍ୱାସ କରିବେନି ଆଜ୍ଞା ଗୋଟେ କଥା। ମୁଁ ପ୍ରଥମେ ତ ନୂଆ ନୂଆ ଫାଷ୍ଟ ଫୁଡ଼୍ ଖୋଲିଲି, ସୁସା ଭାଇ କେହି ଏଠି ଦିଅନ୍ତିନି। ସୁସା ଭାଇ କେବଳ ପ୍ରାଇମ୍ର ସସ୍ ଆଉ ଦାମିକିଆ ସସ୍ ଆଣିକି ସୁସା ଭାଇ ରଖିଲା। କିଛି ବାତ୍ରା ଦଳ ଅଛନ୍ତି ଆଜ୍ଞା, ସେ ଆସିବେ। ମୁଁ କ'ଣ କରିଥିଲି ନା, ସସ୍ ଗୁଡ଼ାକୁ ଖୋଲିକି ସବୁ ଗୋଟେ ଗୋଟେ ଯେଉଁ ମୁନିଆ ବୋତଲରେ ସବୁ ରଖିଦେଇଥିଲି, ଅଗରେ ଏମିତି ଅଗ ଭଳିଆ ବାହାରିଥିବ, ରଖିଦେଇଥିଲି ଆଜ୍ଞା। ତ କିଛି ବାତ୍ରା ଦଳ ଅଛନ୍ତି, ଆସିବେ, ଏ ସୁସାଇ 50 ଟଙ୍କା ଚାଉମିନ୍ ଦେ, ଏଇ କହିଦେବେ 50 ଟଙ୍କା ଚାଉମିନ୍, ପିଆଜ ଫିଆଜ ପକେଇକି ସସ୍ ଦେଇଦେମି। ସୁସା ଭାଇ ସସ୍ ବୋଲି ଆଣିକି କହି ସସ୍ଟା ଟିକେ ଦେ ଦେ କହିଦେବେ ଆଜ୍ଞା, ଏଇଭଳିଆ କରିକି ଏମିତି ଖାଚିକି ମାରିବେ ଆଜ୍ଞା, ଯେମିତି ଆଜ୍ଞା ସବୁ ଗୁଡ଼ା ଯେମିତି ତାଙ୍କ ମୋ ଉପରେ ପଡ଼ିବ ଆଜ୍ଞା। ଦିନ ମୋ ଉପରେ ପଡ଼ିଲା ପା, ମାନେ ଅଧ ଲିଟର 50 ଟଙ୍କା ଚାଉମିନ୍ ଖାଇକି ସେ ଆଜ୍ଞା ଅଧ ଲିଟର ଟମାଟୋ ସସ୍ ଆଜ୍ଞା ସାରିଦେବେ ପୁରା, ଏଇଭଳିଆ ମାରିତେ ଥାଳିରୁ ଛିଟିକିକି ରୋଡ଼ ଆର ପଡ଼ିକି ଆଜ୍ଞା ପଳାଉଥିବ। ବାଧ୍ୟ ହେଇକି ଆଜ୍ଞା ଜାଣିନେଲି ଇଏ ଟୋକା ବାତ୍ରା ଟୋକାଙ୍କର କାମ କ'ଣ, କମ୍ ଦାମୀ ସସ୍କୁ ଗରମ ପାଣି ମିଶିବା ଷ୍ଟାର୍ଟ କଲି। ଆଉ କ'ଣ କରିମି ଆଜ୍ଞା, ଏଇ ବାତ୍ରା ଟୋକା ଥିଲେ, ବାତ୍ରା ଟୋକାଙ୍କ ପାଇଁ କେବଳ ଆଜ୍ଞା ମୁଁ ଚେଞ୍ଜ ହେଇଛି, ନହେଲେ ସୁସା ଭାଇଙ୍କ ଦୋକାନ ବହୁତ ବଢ଼ିଆ ଦୋକାନ। ଧନ୍ୟବାଦ ସୁଶାନ୍ତ ବାବୁ, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆପଣଙ୍କ ନାଁରେ ଥିବା ଅଭିଯୋଗର ସମସ୍ତ ଯୁକ୍ତି ଆପଣ ଉପସ୍ଥାପନ କଲେ। ଆଜିର ଅଧ୍ୟାୟରେ ଆମେ ଏଇଠି ରହୁଛୁ। ନମସ୍କାର। ନମସ୍କାର। ଦେଖିଲେ ଦର୍ଶକ ବନ୍ଧୁ, ଆମ ଗହଣରେ ଥିଲେ ଜଣେ ଫାଷ୍ଟ ଫୁଡ଼୍ ସପ୍ ଓନର୍। ସେ ତାଙ୍କର ଯୁକ୍ତି ଉପସ୍ଥାପନ କଲେ ତାଙ୍କ ନାଁରେ ଯାହା ଅଭିଯୋଗ ଥିଲା। ତେଣୁକରି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ତେଢ଼ା କଥା।